ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଜବରଦସ୍ତ ଇୟର୍ନିଂ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଥିରେ କି ଆପଣ ଯଦି ଟିକିଏ ବୁଦ୍ଧି ଲଗାଉଛନ୍ତି, ଆପଣ ସେଥିରେ ବହୁତ ସାରା ପେଟିଏମ୍ କ୍ୟାସ୍ ଇୟର୍ନ କରିପାରିବେ। ଏବଂ ଏ ଆପ୍ଲିକେସନ୍ଟି ସିମ୍ପଲି ସେଇ କ୍ରିକେଟ୍ ଲଭର୍ସମାନଙ୍କ ପାଇଁ, ଯେଉଁମାନେ କ୍ରିକେଟ୍କୁ ଖେଳନ୍ତି, କ୍ରିକେଟ୍କୁ ଜାଣନ୍ତି, ସବୁ ପ୍ଲେୟାର୍ମାନଙ୍କୁ ଜାଣନ୍ତି, ସେଇମାନଙ୍କ ପାଇଁ ଏ ଆପ୍ଲିକେସନ୍ଟି ସ୍ପେଶିଆଲି। ତେଣୁ ଭିଡ଼ିଓକୁ ନିହାତି ଭାବରେ ଶେଷ ଯାଏଁ ଦେଖିନିଅନ୍ତୁ, ଆପଣ ବହୁତ ଭଲ ଭାବରେ ଏଇ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ ଏବଂ ତାକୁ ୟୁଜ୍ କରିକି ବହୁତ ସାରା ଇୟର୍ନିଂ ମଧ୍ୟ କରିପାରିବେ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ବାସ୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍କୁ ନିହାତି ଭାବରେ ଅନ୍ କରିଦିଅନ୍ତୁ, ବାସ୍ ଅଲ୍ ଉପରେ କ୍ଲିକ୍ କରିକି। ତ ଯାହାଫଳରେ କି ଯେଉଁ ବି ସବୁ ଅପଲୋଡ଼୍ କରୁଛୁ ଆମେ ଭିଡ଼ିଓ ଆପଣଙ୍କ ପାଇଁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ ଏବଂ ଆପଣ ସେ ଭିଡ଼ିଓଗୁଡ଼ିକୁ ଆଗେ ଦେଖିପାରିବେ, ଆଗେ ଲୁଟିପାରିବେ। ତେଣୁ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ତ ନିହାତି ମଷ୍ଟ କରିକି ଯାଆନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼୍ କରିବା ପାଇଁ। ବାସ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରି ବ୍ଲୁ କରିଦିଅନ୍ତୁ, ଲାଇକ୍ ହୋଇଯିବ। ତ ଚାଲନ୍ତୁ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ବାସ୍ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟେଲ୍କୁ ଟଚ୍ କରିବେ ଏମିତି, ତ ଟାଇଟେଲ୍କୁ ଟଚ୍ କଲେ ତଳକୁ ଡେସ୍କ୍ରିପ୍ସନ୍ ଖୋଲିବ। ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ବାସ୍ ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଯେମିତି ସେ ଲିଙ୍କ୍ରେ କ୍ଲିକ୍ କରି ତାକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ଆପଣ ସାମ୍ନାରେ ଶୋ କରିବେ। ତ ସର୍ବପ୍ରଥମେ ଏଇଠି ଆପଣଙ୍କର ନିଜର ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ଯେଉଁ ଲାଙ୍ଗୁଏଜ୍କୁ ଆପଣ ଜାଣିଛନ୍ତି। ଏଇଠି ଦେଖିପାରିଥିବେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଉପଲବ୍ଧ ରହିଛି। ଯଦି ଆପଣ ଇଂଲିଶ ବା ହିନ୍ଦୀ ଲାଙ୍ଗୁଏଜ୍ ଜାଣିପାରୁନାହାନ୍ତି, ବାସ୍ ଓଡ଼ିଆ ଲାଙ୍ଗୁଏଜ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ଏଠାରେ ଓଡ଼ିଆ ଲାଙ୍ଗୁଏଜ୍କୁ ମଧ୍ୟ ସିଲେକ୍ଟ କରିପାରିବେ, ଯେକୌଣସି ଗୋଟେ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରନ୍ତୁ। ତ ଧରନ୍ତୁ ମୁଁ ଏଠି ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲି। କ୍ଲିକ୍ ସାରିଲା ପରେ ଏଠି ଆପଣଙ୍କର ଫୋନ୍ ନମ୍ବର୍ ମାଗିବ, ତ ଏଠି ଆପଣ ନିଜର ଫୋନ୍ ନମ୍ବର୍ ଦେବେ। ଫୋନ୍ ନମ୍ବର୍ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ବାସ୍ ଆପଣଙ୍କର ଏଠି ନାମ ପଚାରିବ, ତ ଏଠି ଆପଣଙ୍କର ନିଜର ନେମ୍ ଦେଇଦେବେ। ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କର ରେଫରାଲ୍ କୋଡ଼୍ ଅଟୋମେଟିକ୍ ପୁଟ୍ ହୋଇଯାଇଥିବ, ଦେଖିପାରୁଥିବେ GOUTCDM0। ଯଦି ଆପଣଙ୍କର ଅଟୋମେଟିକ୍ ପୁଟ୍ ହୋଇନାହିଁ, ତେଣୁ ବାସ୍ ଏଇ ରେଫର କୋଡ଼୍ଟିକୁ ଏଠି ପୁଟ୍ କରିଦେବେ, ଏଇ ରେଫରାଲ୍ କୋଡ଼୍ଟିକି GOUTCDM0। ତ ଅଧିକାଂଶ କ୍ଷେତ୍ରରେ ରେଫରାଲ୍ କୋଡ଼୍ ଅଟୋମେଟିକ୍ ପୁଟ୍ ହୋଇଯାଇଥାଏ। ଯଦି ଆପଣଙ୍କ ରେଫରାଲ୍ କୋଡ଼୍ ଅଟୋମେଟିକ୍ ପୁଟ୍ ହୋଇଯାଇଛି, ବାସ୍ ଆଉ ସେଥିରେ କିଛି ଆପଣ କରିବାର ନାହିଁ। ଯଦି ପୁଟ୍ ହୋଇନି, ତେଣୁ ଏଇ ରେଫରାଲ୍ କୋଡ଼୍ଟି ପୁଟ୍ କରି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ତା'ପରେ ଏଠି ଯେଉଁ ଦେଖିପାରୁଥିବେ ଟର୍ମସ୍ କଣ୍ଡିସନ୍ ବକ୍ସ ରହିଛି, ବାସ୍ ୟା ଉପରେ କ୍ଲିକ୍ କରି ଟିକ୍ ମାର୍କ କରିକି ଏଠି ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫୋନ୍ ନମ୍ବର୍କୁ ଗୋଟେ OTP ଯିବ, ତ ସେ OTPଟିକୁ ଗୋଟେ ଦେଇକରି ଏଠି ନେକ୍ସଟ୍ କରିଦେବେ, ତ ଆପଣଙ୍କର କ'ଣ ହୋଇଯିବ ନା ସକ୍ସେସ୍ଫୁଲ୍ ସାଇନ୍ ଅପ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ପ୍ରୁଫ୍ ଦେଖାଇ ଦେଉଛି ଆପ୍ଲିକେସନ୍ ବିଷୟରେ ଜଣାଇବା ପୂର୍ବରୁ। ତ ଏଠି ଦେଖିବାକୁ ମୋର ପେଟିଏମ୍ ୱାଲେଟ୍କୁ ଓପନ୍ କରିଛି ଏବଂ ଏଥିରେ ଆପଣ ଯାହା ବି ରିଡିମ୍ ଲଗାଇବେ, ଆପଣଙ୍କୁ ଗୋଟେ ସେକେଣ୍ଡରେ ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଆଡ୍ ହୋଇଯାଇଥାଏ। ଆପଣଙ୍କର ଯେଉଁ ଗିଫ୍ଟ ୱାଲେଟ୍ ସେକ୍ସନ୍ ରହିଛି, ସେଇଠି ଆପଣଙ୍କର ଆଡ୍ ହୋଇଯାଇଥାଏ। ଦେଖିପାରୁଥିବେ ଏଠି ମୁଁ ଗିଫ୍ଟ ୱାଲେଟ୍ ସେକ୍ସନ୍କୁ ଆଡ୍ କଲି, ସରି ଓପନ୍ କଲି। ତ ଏଠି ଦେଖିବାତେ ମୁଁ ରିସିଭ୍ କରିଥିଲି 100-100 କରିକି ଦୁଇଥର, ତ ମୋତେ ଦୁଇଥର ଯାକ ଦେଖିବା, ତ ଇନ୍ଷ୍ଟାଣ୍ଟ ଆପଣଙ୍କୁ ପେମେଣ୍ଟ ମିଳିଥାଏ। ତ ଏଠି ମୁଁ ତା'ପରେ ମଧ୍ୟ କ୍ଲିକ୍ କରି ଦେଖାଇ ଦେଉଛି, ଦେଖିପାରୁଥିବେ ମୋଲା ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆପଣଙ୍କୁ ପେମେଣ୍ଟ ମିଳିଥାଏ। ତ ଏଇ ଗିଫ୍ଟ ୱାଲେଟ୍ର ଯେଉଁ ପଇସା ମିଳୁଛି, ଆପଣ ଚାହିଁଲେ ଆପଣ କୌଣସି ବି ମର୍ଚାଣ୍ଟ ଆକାଉଣ୍ଟକୁ ପେ କରିପାରିବେ, ଆପଣ ରିଚାର୍ଜ ବଗେରା କରିପାରିବେ, ସବୁକିଛି ମଧ୍ୟ ଆପଣ ଡାଇରେକ୍ଟଲି ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ସବୁକିଛି ମଧ୍ୟ ଆପଣ ତାକୁ କରିପାରିବେ। ତ ଆପ୍ଲିକେସନ୍ ବିଷୟରେ ଚାଲନ୍ତୁ ଜାଣିନେବା। ତ ସାଇନ୍ଅପ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବାତେ ପ୍ରଥମରୁ ହିଁ ବହୁତ ସାରା ଆପଣଙ୍କୁ ମ୍ୟାଚେସ୍ ଦେଖିବାକୁ ମିଳିଯିବ। ମୁଁ ଯେମିତି ପୂର୍ବରୁ ପ୍ରଥମରୁ କହିଥିଲି, ଆପଣଙ୍କର ଯଦି କ୍ରିକେଟ୍ ଉପରେ ଟିକେ ବି ନଲେଜ୍ ଅଛି, ଆପଣ ବହୁତ ସାରା ଏଥିରେ ଇୟର୍ନିଂ କରିପାରିବେ, କ୍ରିକେଟ୍ ହେଉ ଫୁଟବଲ୍ ବୋଇ ହେଉ। ତ ମେନ୍ଲି ଆମର କ୍ରିକେଟ୍ ଉପରେ ତ ବହୁତ ସାରା ନଲେଜ୍ ରହିଥାଏ। ତ ଆପଣଙ୍କୁ ତା ପୂର୍ବରୁ ମୋତେ ଜଣାଇ ଦେଉଛି, ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଟେଲିଗ୍ରାମ୍ ଗ୍ରୁପ୍ରେ ମଷ୍ଟ ଜଏନ୍ ହୋଇଯାଆନ୍ତୁ। ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ୍ ଗ୍ରୁପ୍ରେ ମୋତେ ଲିଙ୍କ୍ ଦେଇଦେଇଛି। ତ ଯାହାଫଳରେ କି ଆପଣଙ୍କର ସୁବିଧା ହେବ କ'ଣ ନା, ଯେଉଁ ବି ସବୁ ଅନଲାଇନ୍ ଅଫର୍ସ ଆସୁଛି ବା ଏଥିରେ ବି ଯେଉଁ ସବୁ ଖେଳ ଚାଲିଛି, ତା'ର ଟିମ୍ ବନେଇକି ମଧ୍ୟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିଥାଏ। ତ ସେଇ ଟିମ୍ଗୁଡ଼ିକୁ ଆପଣ ଯଦି ଏଥିରେ ଆଣିକି ଲଗାଉଛନ୍ତି, ତ ଆପଣ ମଧ୍ୟ ଇୟର୍ନିଂ କରିପାରିବେ। ଏବଂ ଆପଣଙ୍କୁ ମୁଁ ଏଇଠି ଆପଣଙ୍କର ଆମର ଏଠି ୱିନିଂ ପରସେଣ୍ଟେଜ୍ ଦେଖାଇ ଦେଉଛି, କେମିତି ଆମେ ୱିନ୍ କରୁଛୁ। ତ ଏଇଠି ଦେଖିବା ତ ର୍ୟାଙ୍କ୍ 1, ର୍ୟାଙ୍କ୍ 2, ତା'ପରେ ଏଇଠି ଦେଖିବା ତ ର୍ୟାଙ୍କ୍ 1, ତା'ପରେ ପୁଣି ଏଠି ଦେଖିବା ତ ର୍ୟାଙ୍କ୍ 1, ର୍ୟାଙ୍କ୍ 1। ତ ଆମର ସବୁବେଳେ ର୍ୟାଙ୍କ୍ 1 ହିଁ ଆସିଥାଏ। ତ ଏ ଖେଳଟା ହେଉଛି ତ ଅନିଶ୍ଚିତ, ଯେମିତି କହନ୍ତି କ୍ରିକେଟ୍ ଅନିଶ୍ଚିତ ଖେଳେ, ବେଳେବେଳେ କିଛି ବି ହୋଇଯାଇଥାଏ, କିନ୍ତୁ 100%-70-80% ଆମେ ମ୍ୟାଚ୍ ନିହାତି ଭାବରେ ର୍ୟାଙ୍କ୍ 1 ଆସିଥାଏ। ତେଣୁ ଆପଣ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇଯାଉଛନ୍ତି, ତେଣୁ ମୁଁ ଆପଣଙ୍କୁ ଟିମ୍ ବନେଇକି ଦେବି ଏବଂ ଆପଣ ସେ ଟିମ୍ଗୁଡ଼ିକୁ ଏଥିରେ ଲଗାଇକରି ପଇସା ଇନକମ୍ କରିପାରିବେ। ତ ଏଠି ଯେମିତି ଦେଖିବାତେ ଇଣ୍ଡିଆ ଅଷ୍ଟ୍ରେଲିଆ ଯେମିତି ଗୋଟେ ଟିମ୍ର ଯେଉଁ ଖେଳ ରହିଛି, କାଲି ଦେଖିପାରୁଥିବେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ତ ଆପଣ ଏଠି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇଯିବେ, ଆପଣଙ୍କୁ ଏ ଟିମ୍ ମଧ୍ୟ ଆପଣଙ୍କୁ ବନେଇକି ଦେଇଦେବି। ତ ଏଠି ଯେମିତିକି ଦେଖିବା ତ ଆପଣ ମିନିମମ୍ ମୁଁ କହୁଛି ଯେ ଆପଣ କମ୍ ଟଙ୍କା ଲଗାଇକି ଖେଳ ଆରମ୍ଭ କରନ୍ତୁ, ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ହିସାବରେ ମଧ୍ୟ କିଛି ମିଳିଯିବ ଏବଂ ଏଇ ଆପ୍ଲିକେସନ୍ ଆପଣଙ୍କୁ ଆହୁରି ମଧ୍ୟ ସୁବିଧା ଦେଉଛି। ଦେଖିବାତେ ମୁଁ ଆପଣଙ୍କୁ ଆପ୍ରୁ ବ୍ୟାକ୍ କରିକି ଦେଖାଇ ଦେଉଛି, 3 ଲାଇନ୍ରେ କ୍ଲିକ୍ କରିବେ, ରେଫର ଆଣ୍ଡ ଇୟର୍ନ ସେକ୍ସନ୍କୁ ଯଦି ଯାଉଛନ୍ତି, ଏଠି ଆପଣଙ୍କୁ ପର୍ ରେଫରେ 10 ଟଙ୍କା ମିଳିଯିବ। ମାନେ ଆପଣଙ୍କ ପାଖରେ ଯଦି କାହାକୁ ରେଫର କରିବା ସୁବିଧା ନାହିଁ, ବାସ୍ ଆପଣଙ୍କ ପାଖରେ 2-4 ସିମ୍ ଅଛି, ଆପଣ
କ'ଣ କରିବେ ନା, ଅଲଗା କୌଣସି ବ୍ରାଉଜର୍ରେ ଆପଣଙ୍କ ରେଫରାଲ୍ କୋଡ଼୍ ପୁଟ୍ କରିକି ମଧ୍ୟ ଅନଲିମିଟେଡ଼୍ ଟାଇମ୍ସ ମଧ୍ୟ ଅର୍ଣ୍ଣିଂ କରିପାରିବେ ପର୍ ରେଫର୍, ଯେଉଁ 10 ଟଙ୍କା ଲେଖା ହିସାବରେ। ତେଣୁ ଆପଣ ଚାହିଁଲେ ମଧ୍ୟ ଅଲଗା ସାଙ୍ଗମାନଙ୍କୁ ରେଫର୍ କରିପାରିବେ, ବାସ୍ ଆପଣଙ୍କର ଲିଙ୍କ୍ରେ ସେତେବେଳେ କ୍ଲିକ୍ କରିକି ଡାଉନଲୋଡ଼୍ କରିବ ଏବଂ ସାଇନ୍ ଅପ୍ କରିବ। ତ ଡାଉନଲୋଡ଼୍ ନୁହେଁ, ଏଇଟା ହେଉଛି ଗୋଟେ ୱେବସାଇଟ୍, ତେଣୁ ସେତେବେଳେ କେବଳ ସାଇନ୍ ଅପ୍ କରିବ ଆପଣଙ୍କର ରେଫରାଲ୍ କୋଡ଼୍ ଯେଉଁ ଦେଇଥିବେ ରେଫରାଲ୍ ଲିଙ୍କ୍, ତାହାରେ କ୍ଲିକ୍ କରିକି ଆପଣଙ୍କୁ 10 ଟଙ୍କା ପର୍ ରେଫର୍ରେ ମିଳିଯିବ। ତ ଏମିତି ଆପଣ ରେଫରାଲ୍ ବୋନସ୍କୁ ମଧ୍ୟ ଏସବୁ ମ୍ୟାଚ୍ ଗୁଡ଼ିକରେ ଲଗାଇ ପାରିବେ, ବା ଆପଣ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ ଆପଣଙ୍କର ପେଟିଏମ୍ ଥ୍ରୁରୁ। ଏଇଠି ଯେଉଁ ଦେଖିବା ଥିବେ ଲେଖା ହେଇଛି ପେ ସେ ଡାଲେ, ତ ଆପ୍ରେ କ୍ଲିକ୍ କରିକି ଆପଣଙ୍କ ପେଟିଏମ୍ ଡେବିଟ୍ କାର୍ଡ଼ ଥ୍ରୁରୁ ମଧ୍ୟ ଆଡ଼୍ କରିପାରିବେ ପଇସା। ଏବଂ ଏଇଠି ଦେଖିବା ଥିବେ ଯେମିତି ଗୋଟେ ମ୍ୟାଚ୍ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ, ତ ତା'ପରେ ମୁଁ କ୍ଲିକ୍ କରୁଛି, ତା'ପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିବା ଥିବେ ଯେମିତିକି 10 ଟଙ୍କା ଯଦି ଦେଇକି ଆପଣ ଏଇ ଲିଗ୍ଟିରେ ଜଏନ୍ ହେଉଛନ୍ତି, ତ ଆପଣ ଏତେ ର୍ୟାଙ୍କ୍ 1 ଆସୁଛି, ଆପଣଙ୍କୁ 16 ଟଙ୍କା ମିଳିଯିବ। ଏବଂ ତା'ପରେ ଯେମିତି ଦେଖିବା ଥିବେ 24 ଟଙ୍କା ଦେଇକି ଯଦି ମ୍ୟାଚ୍ରେ ଜଏନ୍ ହେଉଛନ୍ତି ଏବଂ ଆପଣଙ୍କ ର୍ୟାଙ୍କ୍ 1 ଆସୁଛି, ତା'ପରେ ଆପଣଙ୍କୁ 40 ଟଙ୍କା ମିଳିଯିବ। ତ ଏମିତି ଆପଣଙ୍କର ଯେଉଁ ଟିମ୍ ବନେଇଥିବେ ଯଦି ସେ ଟିମ୍ର ପର୍ଫମାନ୍ସ ଭଲ ରହିବ ତ ଆପଣ ମଷ୍ଟ ୱିନ୍ କରିପାରିବେ। ତ ସେମିତି କ୍ରିକେଟ୍ ନୁହଁ, ଫୁଟବଲ୍ ମଧ୍ୟ ବହୁତ ସାରା ମ୍ୟାଚ୍ ରହିଛି। ତ ଏମିତି ଆପଣ ସବୁ ଲିଗ୍ରେ ଯେମିତିକି ବାଂଲାଦେଶ ପ୍ରିମିୟର ଲିଗ୍ ଚାଲିଛି ବା ବିଗ୍ ବ୍ୟାସ୍ ଲିଗ୍ ଚାଲିଛି, ସବୁ ଖେଳରେ ଆପଣ ପଇସା ଲଗେଇକରି ଅର୍ଣ୍ଣିଂ କରିପାରିବେ। ତ ନିହାତି ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ଗୋଟେ ସେକେଣ୍ଡରେ ଆପଣଙ୍କୁ ପେମେଣ୍ଟ ଦେଇଦେଉଛି ଆପଣଙ୍କର ଯେତେବେଳେ ଏଠି 100 ଟଙ୍କା ୱିନିଂ ବାଲାନ୍ସ ହୋଇଯିବ। ତ ଏଇଟା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର 100 ଟଙ୍କା ଏଠି ୱିନିଂ ବାଲାନ୍ସ ହୋଇଯାଉଛି, ତ ଏଇଠି ଆପଣ ପେସେ ନିକାଲ ଉପରେ କ୍ଲିକ୍ କରିକି ଆପଣଙ୍କର ପଇସାକୁ ଉଠାଇ ପାରିବେ ଏବଂ ଗୋଟେ ସେକେଣ୍ଡରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଆଡ୍ ହୋଇଯିବ। ତ ନିହାତି ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ତ ବାସ୍ ଏତିଥିଲା ଯେ ଭିଡ଼ିଓ ଦେଖିଥିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।